କାହିଁକି ଇନ୍ଦ୍ରଦେବ ମହିଳାମାନଙ୍କୁ ମାସିକ ଧର୍ମର ଅଭିଶାପ ଦେଇଥିଲେ? ଏହା ପଛର ରହସ୍ୟ ଆଶ୍ଚର୍ଯ୍ୟ କରିଦେବ। ସମସ୍ତ ମହିଳାଙ୍କର ମାସିକ ଧର୍ମ ବା ଋତୁସ୍ରାବ ହୋଇଥାଏ, ଯେଉଁଠାରେ ଡାକ୍ତରମାନେ ଏହାକୁ ଏକ ସାଧାରଣ ପଦ୍ଧତି ଭାବରେ ବିବେଚନା କରନ୍ତି। ତେବେ ହିନ୍ଦୁ ଧର୍ମ ଅନୁସାରେ ମହିଳାମାନଙ୍କ ପ୍ରତି ମାସରେ ହେଉଥିବା ମାସିକ ଧର୍ମ ଦେବରାଜ ଇନ୍ଦ୍ରଙ୍କ ଏକ ଅଭିଶାପ ଅଟେ। ଭାଗବତ ପୁରାଣ ଅନୁସାରେ ସ୍ତ୍ରୀ ଲୋକମାନଙ୍କ ମାସିକ ଧର୍ମ କାହିଁକି ହୋଇଥାଏ, ଏ ବିଷୟରେ ଗୋଟିଏ ପୌରାଣିକ କଥା ରହିଛି। ପୁରାଣ ହିସାବରେ ବୃହସ୍ପତି ଦେବତାମାନଙ୍କ ଗୁରୁ ଥିଲେ। ଗୋଟେ ଥରେ ସେ ଦେବରାଜ ଇନ୍ଦ୍ର ଉପରେ ରାଗିଗଲେ। ଏହି ସମୟରେ ଅସୁରମାନେ ଦେବଲୋକ ଆକ୍ରମଣ କଲେ ଓ ଇନ୍ଦ୍ରଙ୍କୁ ଦେବଲୋକ ଛାଡ଼ିକି ଯିବାକୁ ପଡ଼ିଲା। ତାପରେ ଇନ୍ଦ୍ର ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ଓ ବ୍ରହ୍ମାଙ୍କୁ ସାହାଯ୍ୟ ମାଗିଲେ। ତାପରେ ବ୍ରହ୍ମା କହିଥିଲେ ଯେ ଇନ୍ଦ୍ରଦେବ, ଆପଣଙ୍କୁ ଜଣେ ବ୍ରହ୍ମଜ୍ଞାନୀର ସେବା କରିବାକୁ ହେବ। ଜଳ ଏକ ବର ପାଇଲା ଯେ ଏହା କୌଣସି ବସ୍ତୁକୁ ସଫା କରିବାରେ ସକ୍ଷମ ହେବ। ପୃଥିବୀ ଏକ ସୁଫଳ ପାଇଲା ଯେ ତାଙ୍କର ସମସ୍ତ ଆଘାତ ନିଜେ ଭଲ ହୋଇଯିବ ଏବଂ ଶେଷରେ ଇନ୍ଦ୍ରଙ୍କ ଅଭିଶାପ ଯୋଗୁଁ ମହିଳାଙ୍କୁ ଋତୁସ୍ରାବ ନିର୍ଯାତନା ଦିଆଗଲା, ଯେଉଁଥିପାଇଁ ଇନ୍ଦ୍ର ମହିଳାଙ୍କୁ ଏକ ବରଦାନ ଦେଲେ ଯେ ସେ ପୁରୁଷଙ୍କ ଅପେକ୍ଷା କାର୍ଯ୍ୟ କିମ୍ବା ଶାରୀରିକ ସମ୍ପର୍କକୁ ଅଧିକ ଉପଭୋଗ କରିପାରିବେ।